ନେଇକି ମାଡ଼ କରିଦେଇଥିଲେ ସେଥିପାଇଁ ମୁଁ ଦେଲା ମୁଣ୍ଡିଆ କଳା ମୁଁ ରହିଛି ଏମିତି ଖାଇଗଲ ତ ପାଡ଼ ଗୋଟେ ଚାପଡ଼ା ପକେଇଲା ଆଉ ଏ ଶୁଣ ମ ପକେଇଲା ଏଇଠି କିଏ ଏ ସବୁ ହଁ ସୁବର୍ଣ୍ଣପୁର ହଁ କଥା ଯେମିତି ଭର ଗୋଟେ ଯେମିତି ଭ ଭ ଭ ସେମିତି ତା କଥା ବସି ପଡ଼ିଛି ଆଉ ରାଣ ମିଛ କହୁଛି ବସି ପଡ଼ିବେ ଯେତେବେଳେ କ'ଣ ସେତେ ସବୁ ଜ୍ଞାନ ଶୁଣିବ ଜ୍ଞାନ ଶୁଣିବ ସେଠୁ ଗଞ୍ଜା କ'ଣ କଲେ ଚିଚି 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 କରିକି ତା ପେଟ ମୁଠି ଖାଇଲା ଏଇଟା ଛୁଟିଆ ଦେଇଥିଲା ଗଞ୍ଜା ଏବେ ଚିହ୍ନି ପାରୁଛୁ ନା ନାଇଁ ଗଞ୍ଜା ଏବେ ଚିହ୍ନି ପାରୁଛୁ ନା ନାଇଁ ତତେ ଗଞ୍ଜାଟା ଏବେ କେଡ଼େ ହେଇଗଲାଣି ତାଗୁଡ଼ା ମାନେ ଚିହ୍ନି ପାରୁଛୁ ନା ନାଇଁ ତତେ ଚିଚି ଚିଚି କରି ଯେତେବେଳେ ପେଟ ମୁଠିଲା ହଁ ସେଇଠୁ ତ ତୁ ପା ଯାଇ ଖସି ପଡ଼ିଲୁ ତା ମଣ୍ଡପରେ ଶୋଇଲୁ ଯାଇକି ଶୋଇନି ଏଠି ବସିଛି ପଡ଼ି ଓହୋ ଯୋଉଠି ଚାପୁଡ଼ାଟା ପକେଇଲାନି କି ସେଇଠି ଆଉ ଯାଇପାରିଲନି ଏଠି ଠିକ୍ ଏମିତି ବସିଲି ଆଉ ବସି ପଡ଼ିଲି ଯେତେବେଳେ ପୁରା କିଏ ଆଉ ମାମୁଁ କ'ଣ ଆସିଲା ମୁଁ ଶିଖେଇଦେବି କ'ଣ କ'ଣ ମୁଁ ଶିଖେଇଦେବି କ'ଣ କ'ଣ ହେଲା ମୁଁ ଶିଖିଛି କାହିଁକି ନଦୀ ବଢ଼ିଗଲେ ତ ବୁଡ଼ିଯିବୁ ତୁ ମନେକର ଗାଁ ବସର ବୁଡ଼ିକି ମରିଯିବୁ ତ ଆମର ଯିବେ ସେଟା କୁଅର ପେଲି ଦେଇଥାନ୍ତେ ନଟୁ ମରି ଯାଇଥାନ୍ତି କେମିତି ଆମେ କାମ କରି ଯାଇଥିଲୁ ପେଲି ଦେଲା କେଉଁଠି ଏଇ ଯୋଉ ଏଟାକୁ ତମ ଦେଇନି ଦୋକାନ ଏଇ ଟୁକାଟା ଏଠି ଲୋକଟା କେଉଁ ଲୋକଟା ସାଇକେଲ ଦୋକାନ ହଁ ହଁ ତାକୁ ଛଣା ଗୋଟେ କୋଟ ନାହିଁ ହଁ ସେଇଠି ଖରା ଏନେ ଗାଧଉଥିଲେ ତା ପେଲି ଦେଲା କିଣାରେ ଗାଧଉଛି ହଁ ଏମିତି ଗୋଟେ ପେଲି ଦେଲା ଆଉ ମାନେ ଉପରୁ କୂଅ ଉପରୁ କୁଅ ଉପରୁ ହଁ ଦିଆହେଇଥିଲା ମେଢ଼ା ନା ଓହୋ ମେଢ଼ା ଭିତରେ କୂଅ ଭିତରେ ମେଢ଼ାରେ ଠିଆ ହେଇକି ଗାଧଉଥିଲ ଗାଧଉଥିଲୁ ଯେ ପେଲି ଦେଲା ଆଉ ପେଲି ଦେଲା ମୁଁ ତ ବୈଠ ହେଇକି ଲାଗିଲାନି କିଛି କେତେ ପେଲି ପିଇ ଦେଇଥିଲି ମରି ଯାଇଥାନ୍ତି ଆଉ ଏଇଟା ପୁରା ହାଡ଼ ଗୋଡ଼ ଗୁଡ଼ା ହାତ ସାରା ଖାଲି ଯାଅ ଏଠି ଏଇଟା ଆଉ କିଛି ଚଳୁନଥାଏ ଇଏରୁ ଆସିଥିଲା ଗୋଟେ ବୁଢ଼ୀଟେ ବୁଢ଼ାଟେ ଫୋନ୍ କରିଥିଲା କହିଲା ମୋ ପାଇଁ ବେଟି ଦରକାର ବେଟା ଦରକାର କହିଲା ଠିକ୍ ଦେବ ଦେଇଦେବି ତ ଝିଅକୁ ମୋତେ କହିଲା ତ ଝିଅକୁ ଦେଇଦେବିନି ମୋ ଦେଇଦେବ ଝିଅଟା ଦେଖି ଝିଅଟା ଦେଇ ଯାଇ ଏକାଥରେ ପଡ଼ିଛି କ'ଣ କହୁଛୁ ଦେଇଦେବ